ହାଇ ସାଙ୍ଗମାନେ, ସକାଳୁ ଉଠିଲା ବେଳକୁ ଦେଖନ୍ତୁ ଗାଈ ଧୁଆଉଛି ଆମର। ତ ଇଏ ଗଉଡ଼ ଧୁଆଉଛି, ଯିଏ ଆମର ଗାଈ ଫାଇ ଚରାଉଛି ସେଇ ଧୁଆଉଛି। ଆମ ଘରେ ତ କେହି ଧୁଅନ୍ତିନି, ମୋ ବାପା ଧୁଅନ୍ତିନି କି ମୋ ମାଆ ଧୁଅନ୍ତିନି। ଯଦି ଧୁଏ, ମୁଁ କେବଳ ଧୁଏ। ତ ମୁଁ ତ ଗାଁରେ ବି ନଥିଲି, ମୁଁ ବାହାରେ ଥିଲି, ସେଥିପାଇଁ ସେ ଧୁଉଁଥିଲା। ତ ମାସକୁ ସେ 200 ଟଙ୍କା ଲେଖା ନେଉଛି, ମାନେ ଧୁଉଁଛି, ମାସକୁ ସେ 200 ଟଙ୍କା ଲେଖା ନେଉଛି। ତ ଆମ ମୋ ବାପା ବି କେହି ବି ଧୁଅନ୍ତିନି, ତାଙ୍କୁ ଡର ଲାଗେ, ତ କେବଳ ମୁଁ ଧୁଏ। ତ ତାପରେ ଦେଖନ୍ତୁ ଚାହା ଟିକେ ହେଇଗଲା କ୍ଷୀରରେ, ମୋ ବାପା ପିଉସିନି। ତାପରେ ମୋ ମାମା ସହିତ ଟିକେ ଭଲ ଭଲ ହେଇଗଲି, ମୋ ଟିକେ ବାପା ମଜାମସ୍ତି ସାଙ୍ଗରେ ହେଇଗଲି। ବଇଥିବି, ଯିଏ ପଚାରିବ ତୁ ତାପରେ କୋଉ ଗାଁରୁ, ଦେଖନ୍ତୁ କହିବି ମୋ ବାପା ସାଙ୍ଗରେ ଆଇଛି। ତାପରେ ପଳେଇଲି ଟିକେ ଗାଧେଇ ତ ବନ୍ଧରେ। ଆମର ଗାଁକୁ ଯିଏ ଆସିକିରି ଯଦି କହିବ କିଏ ଘରେ ଗାଧେଇବ, ବହୁତ ତଫାତ୍। ପୋଖରୀରେ ଗାଧେଇବା ଯେଉଁ ମଜା, ଆଉ କେଉଁଠି ବି ନାହିଁ। ଯେତେ ଜମେ ଯେତେ ସାୱାରରେ ଗାଧ, ଯେତେ ଲାଟ୍ରିନ୍ ଘର ଭିତରେ ଗାଧ, କିଛି ବି ତାର ଫାଇଦା ନାହିଁ। ପୋଖରୀରେ, ଗାଁ ପୋଖରୀ ଗାଧେଇବା ମଜା କେଉଁଠି ବି ପାଇବନି। ତ ରହୁଛି, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ।